ଶାଢ଼ୀରେ ଓଡ଼ିଶାର ସଂସ୍କୃତି ସୁନ୍ଦର ଭାବେ ଅଙ୍କାଯାଇଛି ଚିତ୍ର। ଭୁବନେଶ୍ୱର ଜନତା ମୈଦାନରେ ପଡ଼ିଥିବା ତୋଷାଳୀ ମେଳାରେ ବଢ଼ୁଛି ପଟ୍ଟଚିତ୍ରର ଚାହିଦା। ସେ ଡ୍ରେସ୍ ହେଉ କି ଜିନ୍ସ କି ଶାଢ଼ୀ, ସବୁଥିରେ ପଟ୍ଟଚିତ୍ରର କାମ ହୋଇଛି। ହ୍ୟାଣ୍ଡଲୁମ୍ ଶାଢ଼ୀ ଡ୍ରେସ୍ ଉପରେ ଅର୍ଗାନିକ୍ କଲର୍ ବା ଫେବ୍ରିକ୍ କଲର୍ ଦିଆଯାଇ ପେଣ୍ଟିଂ କରାଯାଉଛି, ଯାହାକୁ ଗ୍ରାହକମାନେ କିଣିବାକୁ ଖୁବ୍ ପସନ୍ଦ କରୁଛନ୍ତି। 2000 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ରହିଛି ଶାଢ଼ୀର ଦାମ। ଆଧୁନିକ ଯୁଗରେ ଓଡ଼ିଶାର ସଂସ୍କୃତିକୁ ଲୋକେ ଭୁଲି ଯାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ ଏହାକୁ ଥିମ୍ ରୂପେ ନେଇ କାମ କରୁଥିବା କହିଛନ୍ତି ବ୍ୟବସାୟୀ ସୁଚିତ୍ରା ଦାସ। ଆମର ଓଡ଼ିଶାର ଯେଉଁ କଲଚର ଅଛି ତାହା ଉପରେ ଆମେ ତାକୁ ନେଇ ଥିମ୍ ତିଆରି କରୁଛୁ। ଯେମିତି ଆମର ଓଡ଼ିଶାର ପର୍ବପର୍ବାଣି ରଜ ହଉ ଅକ୍ଷୟ ତୃତୀୟା ହଉ ତାରି ଉପରେ ନେଇକି ଆମେ ଆଉ କିଛି ପୌରାଣିକ ଉପରେ ବି ଆମେ ଯାଉଛୁ, ରାସଲୀଳା ହଉ ମଥୁରା ବିଜୟ ହଉ ଆକୁ ନେଇକି ବି ଆମେ ଆଗକୁ ବଢ଼ୁଛୁ। ଆମ କଲଚର ଯେଉଁ ଡୁବି ଯାଉଛି, ପୌରାଣିକ ବିଷୟରେ ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କ ମାଆ ମାନେ ଯଦି ସେ ରାସ ଶାଢ଼ୀ ଗୋଟେ ପିନ୍ଧିଲେ ପିଲା ପଚାରୁଛନ୍ତି ମାମା ଏଇଟା କ'ଣ, କୃଷ୍ଣ କିଏ, ତେଣୁକରି ଆମେ ପିଲା ବି କିଛି ଯେଉଁ ଆଧୁନିକ ଛୁଆ ହେଇଯାଉଛନ୍ତି ତା ସାଙ୍ଗରେ ପିଲା ପୌରାଣିକ ଏକରେ ଷ୍ଟାଇଲ୍ ବି ହେଉଛି, ତା ସାଙ୍ଗରେ ପୌରାଣିକ ଉପରେ ବି ଯାଉଛନ୍ତି, ଆଧ୍ୟାତ୍ମିକ ଉପରେ ଟିକେ ରହୁଛି। ଏଇଠି ସବୁ ପଟ୍ଟଚିତ୍ର ହ୍ୟାଣ୍ଡମେଡ୍, ଇଏ ଓଡ଼ିଆ ସଂସ୍କୃତିର ସବୁ ଇଏ ପଟ୍ଟଚିତ୍ର ଡିଜାଇନ୍ର ଇଏ ମାନେ ରେଡିମେଡ୍ ଶାଢ଼ୀ ଷ୍ଟୋଲ୍ସ ଦୁପଟାସ୍ ସବୁ ମିଳୁଛି। ଆଉ ଯେତେ ବି ଆମେ ୱେଷ୍ଟର୍ନ ଆଉଟଫିଟ୍ସ ପିନ୍ଧୁ ଆର ଗୋଟେ ଚାମ୍ ଆଉ ଗୋଟେ ଡିଗ୍ନିଟି ଏଲିଗେନ୍ସ ଅଲଗା, ଆଉ ଆଙ୍କର ପ୍ରାଇସ୍ ବି ବହୁତ ହି ରିଜନେବୁଲ। ଆଉ ଏସ୍ପେଶିଆଲି ଆମେମାନେ ଯେଉଁମାନେ ଓଡ଼ିଆ ମାନେ ବାହାରେ ରହୁଛୁ, ଆମର ବାହାରକୁ ଏଇଟା ପିନ୍ଧିକି ଗଲେ ବହୁତ ହି ବେଶୀ ଆଟ୍ରାକ୍ସନ୍। ଆଇ ଫିଲ୍ ଭେରି ପ୍ରାଉଡ଼୍ ସେଇଟା ପିନ୍ଧିକି ଯେତେବେଳେ ଅନ୍ୟମାନେ ପଚାରନ୍ତି ଯେ ଏଇଟା କେଉଁଠୁ ଆଣିଲେ କେଉଁଠି ମିଳୁଛି, ମୁଁ କହିଲି ନା ଦିସ୍ ଇଜ୍ ଜଷ୍ଟ ୱାନ୍ ପିସ୍, ସେଇଟା ମୁଁ ତାଙ୍କୁ ଦେଇକିରି କରେଇଛି। ଆଣ୍ଡ ମୋଷ୍ଟଲି ଆଇ ଡିପେଣ୍ଡ ଅନ୍ ହର୍ କ୍ରିଏଟିଭିଟି, ମୁଁ ଡିଜାଇନ୍ ଦିଏ ନା, ମୁଁ କହେ ୟୁ ଡୁ ଦ ଡିଜାଇନିଂ ଆକର୍ଡ଼ିଂ ଟୁ ଦ କଲର୍ ଅଫ୍ ଦ ଶାଢ଼ୀ, ସିଏ ଡିଜାଇନ୍ କରେ ଏବଂ ଇଚ୍ ପିସ୍ ଇଜ୍ ୟୁନିକ୍। ସେହିପରି ଏହି ଶାଢ଼ୀର କାମ ଉପରେ ଟିକେ ନଜର ପକାନ୍ତୁ। କ୍ଲାସିକାଲରେ ଶାଢ଼ୀ ତିଆରି କରାଯାଇ ଏଥିରେ ଇଣ୍ଡୋ ୱେଷ୍ଟର୍ଣ୍ଣର ଲୁକ୍ ଦିଆଯାଇଛି। ଓଡ଼ିଶା ସଂସ୍କୃତି ଥିମ୍ରେ ପ୍ରସ୍ତୁତ ହୋଇଛି ଶାଢ଼ୀ, ପରେ ଏହାକୁ ମଡର୍ଣ୍ଣ ଆର୍ଟରେ କନଭର୍ଟ କରାଯାଇଥାଏ। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟର କଲଚର ଉପରେ ବି ଶାଢ଼ୀରେ କାମ ହେଉଛି, ଯେଉଁଥିରେ 3D ପ୍ରିଣ୍ଟିଂ, ନର୍ମାଲ ଫେବ୍ରିକ୍, ଏମ୍ବ୍ରଏଡୋରୀର କାମ ରହିଛି। ଏଥିରେ 3D ଆଉଟ୍ ଲାଇନ୍ କଲର୍ ଓ ଜିଙ୍କବାଲା ରଙ୍ଗ ବ୍ୟବହାର କରାଯାଇଥାଏ, ଯାହାର ଦାମ 2500 ଟଙ୍କାରୁ ଆରମ୍ଭ ହେଉଛି। ଗ୍ରାହକମାନେ ପଟ୍ଟଚିତ୍ରକୁ ପସନ୍ଦ କରୁଥିବା ବେଳେ ଇଣ୍ଡୋ ୱେଷ୍ଟର୍ଣ୍ଣ କାମର ଚାହିଦା ବେଶ୍ ରହୁଥିବା କହିଛନ୍ତି ବ୍ୟବସାୟୀ ଗୁଡ଼ି। ମୋର ସବୁ ହେଉଛି ମୋର କ୍ଲାସିକାଲ୍ଠୁ ଆରମ୍ଭ କରି ଇଣ୍ଡୋ ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ ସବୁକିଛି ମୁଁ ରଖୁଛି ମୋ ପାଖରେ। ମେନ୍ଲି ଶାଢ଼ୀ ହେଉଛି ମୋର ଓଡ଼ିଶା ଥିମ୍ରେ ବହୁତ କିଛି, ଆଉ ବାହାର ଥିମ୍ରେ ବି ଅଛି। ଓଡ଼ିଶା ଥିମ୍ରେ ମୋ ଯେତିକି ଆମର କଲଚରାଲ ଯେତିକି ଆମର କୃଷ୍ଣଙ୍କର ହେଲା କିଛି ଥିମ୍, ସବୁକିଛି ଥିମ୍କୁ ନେଇକି ମୁଁ ବନାଉଛି ତାକୁ, କିନ୍ତୁ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଦେଉଛି ମୁଁ, ମଡର୍ଣ୍ଣ ଆର୍ଟରେ କନଭର୍ଟ କରୁଛି ମୁଁ ତାକୁ, ତ ନ୍ୟୁ ଲୁକ୍ ଆଣିବା ପାଇଁ ଗୋଟେ ଶାଢ଼ୀରେ ବହୁତ କିଛି ବହୁତ ପସନ୍ଦ ଅଛି। ପଟ୍ଟଚିତ୍ର ବି ଶାଢ଼ୀ ପସନ୍ଦ ଅଛି, ମଡର୍ଣ୍ଣ ଆର୍ଟ ବି ବହୁତ ପସନ୍ଦ ଅଛି, ମାନେ ଯେଉଁଟା ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ରେ ଆସୁଛି ସେଇଟା ବହୁତ ପସନ୍ଦ ଆସୁଛି। ମୋର 3D ବି 3D ପ୍ରିଣ୍ଟିଂ ବି ହେଉଛି, ଆଉ ନର୍ମାଲ ଫେବ୍ରିକ୍ ପ୍ରିଣ୍ଟିଂ ବି ହେଇକି ୟୁଜ୍ ହେଇକି ହେଉଛି, ଆଉ ଏମ୍ବ୍ରଏଡୋରୀ ବି ୟୁଜ୍ ହେଇକି ହେଉଛି। ଜାନୁଆରୀ 21ରୁ ଆରମ୍ଭ ହୋଇଥିବା ତୋଷାଳୀ ମେଳା ଆସନ୍ତା 4 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।